ମୁଣ୍ଡ ଖରାପ ହେଇଯିବ। ଇଏ ହେଲା ମୋ ଭାରତ। କ'ଣ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭିଡ଼ିଓ କ'ଣ ସେଇ ପୁରୁଣା ଭିଡ଼ିଓରେ ଯେଉଁଠି କଣ୍ଟିନ୍ୟୁ ହେବାର ଥିଲା ମୟସୁର ଫାଲିଉସ୍, ତାର ସେକେଣ୍ଡ ପାର୍ଟ ମୁଁ ଆଜି ନେଇକି ଆସୁଛି, ଚାଲନ୍ତୁ ଦେଖିବା। ଥାର୍ଡ଼ ପାର୍ଟ ବି ଅଛି, କେବେ ବି ସ୍କିପ୍ କରିବେନି, ବଢ଼ିଆ ବଢ଼ିଆ ଜିନିଷ ନହେଲେ ମିସ୍ କରିଦେବେ। ଥାର୍ଡ଼ ପାର୍ଟରେ ମୁଁ ଇଭିନିଂର ଲାଇଟିଂ କେମିତି ହେଉଛି ପ୍ୟାଲେସ୍ ସାରା ସେଇଟା ଦେଖେଇବି, ସେଇଟା କେବେ ମିସ୍ କରିବେନି କି ସେକେଣ୍ଡ ପାର୍ଟ ବି କେବେ ମିସ୍ କରିବେନି, ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ମନେ ରଖନ୍ତୁ ଫାର୍ଷ୍ଟ ପାର୍ଟ ଯାଇଛି, ତା'ର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେକେଣ୍ଡ ପାର୍ଟରେ କୌଣସି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ନହେଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିସ୍ କରିଦେବେ। ଦେଖିବ ବି ଆଖି ଜଳୁଛି ଜୀବରେ, କବାଟ ଗୁଡ଼ାକ ବି ଯଦି ଦେଖିବ ଆଖି ଜଳୁଛି ଜୀବ, ସବୁ ଚିତ୍ର ହେଇଛି ଇଏରେ ଦେଖନ୍ତୁ, କାନ୍ଥର ସବୁ ଚିତ୍ର ବି ସଜା ହେଇଛି। ସେଇଟା କିଛି ଚିତ୍ର ହେଉଛି, ଯେତେବେଳେ କ୍ୟାମେରା ଆସିଲା ସେତେବେଳେ ବ୍ଲାକ୍ ମଝିରେ ଯିଏ ବସିଛି ସେଇଟା ସିଏ ବନାଇନି, ସେତିକିରୁ ସେ ବଞ୍ଚିଛି, ତାଙ୍କର ଯିଏ ଘର ପୂଜା କରୁଥିଲେ ଏଠି ରାଜୁଆସରେ, ଏଇଟା ସେବେ ଅମଳର ଫଟ ଚିତ୍ର ତିଆରି ଜିନିଷ। ଇଂରେଜ ଅମଳକୁ ଆଇଲେ ତାପରେ ନେଇ ବେଲେଷ୍ଟା ଯେତେବେଳେ ନେଲେ
ଓଡ଼ିଆ ରୂପାଚେ ରୂପାଚେ ଚିତ୍ର ଯେଉଁଟା ଅରିଜିନାଲ ଯୁଗ ସିଲଭର ଚେୟାର କହୁଛି ଉପରେ ସିଲିଂ ଦେଖନ୍ତୁ ରାଜାଙ୍କ ଅମଳର ଏପର୍ଯ୍ୟନ୍ତ ବି ଗର୍ଜି ଅଛନ୍ତି ପୁରା ଏପର୍ଯ୍ୟନ୍ତ ଚଳୁଛି ଯୁବ ମାନେ ଏତେ ଇଏ କାଠ କେଉଁ ଅମଳ ପୁରା ଖୋଦେଇ ଗିରେ ଆପଣମାନେ ବି ଟିକେ ଆସିକି ଦେଖିବେ ବେହତରିନ ବେହତରିନ ପାଞ୍ଚଟା କେତେ ଗୋଟେ କିଛି କରିଛୁ ପୁରା ପିଓର ସୁନାର ଆସିକି ଦେଖିବ ଶୁଣିଦେବ ବୋଲିକି ପାଖଟା ସେ ନାଇଁ ଇଏ କରେ ରାଜଦରବାରଟାରେ ଏଠି ଲୋକ
जति कि देखैबा कथा देखैली बहुत बढ़िया जगह हमें टिके लेट रे पहुंचलु तथापि पूरा उठै पारिबा मो पाकर संभव है ही नहीं आ वीडियो रे पूरा भी देई होबो नहीं बहुत लंबा है जीव वीडियो आपण माने निजे थरे ना थरे निहाती मैसूर आसी के देखि जातु बहुत बढ़िया जगह हमो भारत रे बढ़िया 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 जगह बढ़िया बढ़िया स्थान राज महाराजा माने केमते आगु रहउतिले के देखंतु आसी के वीडियो भल लागले लाइक शेयर कमेंट और सब्सक्राइब करिवे नियाती लाइट लाइट राती रे जळा जीव पूरा पैलेस रे लाइट जळिवो लाइटिंग होबो सेटा मु देखैबी वीडियो भल लागले लाइक शेयर कमेंट और सब्सक्राइब नियाती करिवे रहउची देखाबो नेक्स्ट वीडियो रे गुड बाय।